ମାଲକାନଗିରିରେ କାଳ ବୈଶାଖୀ ତାଣ୍ଡବ। ପ୍ରବଳ ବର୍ଷା ଫଳରେ ପାଣ୍ଡ୍ରାଗୁଡ଼ା ଗାଁରେ କାନ୍ଥ ପଡ଼ି 8 ବର୍ଷର ଝିଅ ଗୁରୁତର ହୋଇଛି। ଗୁରୁତର ଅବସ୍ଥାରେ ଖଇରପୁର ଡାକ୍ତରଖାନାରେ ଝିଅକୁ ଭର୍ତ୍ତି କରାଯାଇଛି। ସେପଟେ ଖଇରପୁର ବ୍ଲକ ଗୋବିନ୍ଦପାଲିରେ ପ୍ରବଳ ଝଡ଼ ତୋଫାନ ପ୍ରଭାବରେ 50ରୁ ଅଧିକ ଲୋକଙ୍କ ଘର କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏଥିସହ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ କରାଯାଇଛି। ତେବେ ଜୟପୁର ମାଲକାନଗିରି ମୁଖ୍ୟ ରାସ୍ତା ଅବରୋଧ ହେବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମାଲକାନଗିରିରେ କାଳ ବୈଶାଖୀର ତାଣ୍ଡବ ଫଳରେ ପାଣ୍ଡ୍ରାଗୁଡ଼ା ଗାଁରେ କାନ୍ଥ ପଡ଼ି 8 ବର୍ଷର ଝିଅ ଗୁରୁତର ହୋଇପଡ଼ିଛି। ତାକୁ ଖଇରପୁଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ 50ରୁ ଅଧିକ ଲୋକଙ୍କ ଘର କ୍ଷତିଗ୍ରସ୍ତ ହୋଇଛି କାଳ ବୈଶାଖୀ ପ୍ରଭାବରେ। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି ଜୟପୁର ମାଲକାନଗିରି ମୁଖ୍ୟ ରାସ୍ତା। ତେବେ ଦେଶର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନର ତାଣ୍ଡବ ଦେଖିବାକୁ ମିଳିଛି। 44 ଜଣଙ୍କର ମୃତ୍ୟୁ ହୋଇଛି, 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 132 କିଲୋମିଟର ବେଗରେ ପବନ ବୋହିବା ଫଳରେ ରାଜସ୍ଥାନ ଏବଂ ଉତ୍ତରପ୍ରଦେଶ ଅଧିକ ପ୍ରଭାବିତ ହୋଇଛି। ପାଖାପାଖି 90 ମିନିଟ୍ ଧରି ମୁଷଳ ଧାରାରେ ବର୍ଷା ହୋଇଥିଲା। ଉତ୍ତରପ୍ରଦେଶର ଆଗ୍ରାରେ ପ୍ରାୟ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜସ୍ଥାନରେ 20 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶର ଖେରାଗଡ଼, ଫତେହବାଦ, ପିନାହଟ ଏବଂ ଅଚନେରା ଓ ସେପଟେ ରାଜସ୍ଥାନର ଢୋଲପୁର, ଭରତପୁର ଏବଂ ଅଲବର ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। 500ରୁ ଅଧିକ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇଥିବା ବେଳେ ବହୁ ଘର କ୍ଷତିଗ୍ରସ୍ତ ହୋଇଛି। ସେପଟେ ଉତ୍ତରପ୍ରଦେଶ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ରାଶି ଘୋଷଣା କରାଯାଇଛି। ଏଥିସହ ଉଭୟ ରାଜ୍ୟରେ ସତର୍କ ସୂଚନା ଜାରି କରାଯାଇଛି। ନବରଙ୍ଗପୁର କୋଡିଙ୍ଗା ପଞ୍ଚାୟତରେ ଅଭାବନୀୟ ଘଟଣା। ଭାଲୁ ଆକ୍ରମଣରେ ପ୍ରଭୁ ଭତ୍ରା ନାମକ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଘର ପାପଡ଼ାହାଣ୍ଡି ଅଞ୍ଚଳରେ ନବରଙ୍ଗପୁର କୋଡିଙ୍ଗା ପଞ୍ଚାୟତ ନିକଟରୁ ଯୁବକଙ୍କୁ ଟାଣି ନେଉଥିଲା ଭାଲୁ। କୁଜାଗୁଡ଼ା ଜଙ୍ଗଲ ରାସ୍ତାରେ ପ୍ରଭୁଙ୍କର ଭାଲୁ ଆକ୍ରମଣରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଭାଲୁକୁ ନିଶ୍ଚେତକ ଦେଇଛନ୍ତି। ଆକ୍ରମଣ ପରେ ଦୀର୍ଘ 2 ଘଣ୍ଟା ଧରି ଭାଲୁଟି ମୃତଦେହ ପାଖରେ ବସି ରହିଥିଲା। ବନ ବିଭାଗ ଟିମ୍ ପହଞ୍ଚି ଶବକୁ ଉଦ୍ଧାର କରିଥିଲା। ଏବେ ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଇବୁ ତାକୁ ଦେଖି ଆପଣ ନିଶ୍ଚିତ ବିଚଳିତ ହୋଇପାରନ୍ତି। କିଭଳି ଫଟୋ ଉଠାଇବାକୁ ଯାଇ ନିଜ ପାଇଁ ବିପଦକୁ ଡାକି ଆଣିଛନ୍ତି ଯୁବକ, ଆପଣ ନିଜେ ହିଁ ଦେଖନ୍ତୁ। ଏ ଦୃଶ୍ୟ ହେଉଛି କୋରାପୁଟର ଗାଲିଗାବଡ଼ ପର୍ଯ୍ୟଟନ ସ୍ଥଳୀର, ଯେଉଁଠି ଯୁବକ ଜଣକ ଅତ୍ୟନ୍ତ ବିପଦସଂକୁଳ ଅବସ୍ଥାରେ ଉଠାଉଥିଲେ ଏହି ଫଟୋ, ଆଉ ହଠାତ୍ ତାଙ୍କର ଗୋଡ଼ ଖସି ଯାଇଥିଲା। ତେବେ ଫଟୋ ନେବା ବେଳେ ପ୍ରାୟ 100 ଫୁଟ ତଳକୁ ଖସି ପଡ଼ିଥିଲେ ଯୁବକ ଜଣକ। ଯୁବକ ମୀନାବଜାରର କର୍ମଚାରୀ ଥିବା ଜଣାପଡ଼ିଛି। ତେବେ ତାଙ୍କୁ ସଂକଟାପନ୍ନ ଅବସ୍ଥାରେ କୁନ୍ଦୁଲି ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ, ନିହାତି ଭାବରେ ଜାଣିପାରୁଥିବେ ଫଟୋ ଉଠାଇବା ସଉକ କେମିତି କାଳ ହୋଇଛି। ଏବଂ ଏ ଦୃଶ୍ୟ ଆମେ ଆପଣଙ୍କୁ ଏଥିପାଇଁ ଦେଖାଉଛୁ ସଚେତନ କରିବା ପାଇଁ ଆପଣଙ୍କୁ, ଯଦି ଆପଣ ଫଟୋ ଉଠାଉଛନ୍ତି ତେବେ ଫଟୋ ଉଠାଇଲା ବେଳେ ସଚେତନତା ଅବଲମ୍ବନ କରନ୍ତୁ। ସାରା ରାଜ୍ୟରେ ବର୍ତ୍ତମାନ ଡରାଇଲାଣି ଆଳୁ। ନିତ୍ୟ ବ୍ୟବହାର ଆଳୁ ଏବେ ବଜାରରେ ଚଢ଼ା ଦରରେ ମିଳୁଛି। କିଛିଦିନ ତଳେ ଆଳୁ ଉତ୍ପାଦନ ସରିଛି। ଏ ସମୟରେ ସ୍ୱଳ୍ପ ଦରରେ ଆଳୁ ପାଇବେ ବୋଲି ଆଶା କରିଥାନ୍ତି ଗ୍ରାହକମାନେ, କିନ୍ତୁ ଏବେ ଆଳୁ ଦର 20 ଟଙ୍କାରେ ପହଞ୍ଚିଲାଣି, ଯାହାକି ପିଆଜର ଦରକୁ ମଧ୍ୟ ଟପିଗଲାଣି। ବ୍ୟବସାୟୀ ମହାସଂଘ କହିଛି ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବ, କାରଣ ପୂର୍ବ ବର୍ଷ ତୁଳନାରେ ଆଳୁ ଉତ୍ପାଦନ 10ରୁ 12% କମିଛି। ଆଳୁ ଦର ବୃଦ୍ଧି ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। କଟକରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି, ସିଧାସଳଖ ଯିବା କଟକ। ଜୟ, ଯେଉଁଭଳି ଭାବରେ ଆଳୁ ଦର ବଢ଼ି ବଢ଼ି ଚାଲିଛି, ଆଶା କରାଯାଉଥିଲା ଆଳୁ ଦର କମିବ, କାରଣ ବର୍ତ୍ତମାନ ହିଁ ଆଳୁ ଉତ୍ପାଦନ ସରିଛି ଏବଂ ଏହି ସମୟରେ ଆଳୁ ନିହାତି ଦର କମିଥାଏ, କିନ୍ତୁ ହଠାତ୍ ବଢ଼ିଯିବାର କାରଣ କ'ଣ କହୁଛନ୍ତି ବ୍ୟବସାୟୀ? ଦେଖନ୍ତୁ, କାରଣ ବିଭିନ୍ନ ପ୍ରକାରର ଦିଗକୁ ନେଇ ଆମେ ଯଦି ଗୋଟେ ତର୍ଜମା କରିବା, ଅନେକ ଏକାଧିକ କାରଣ ୟା ପଛରେ ରହିଛି। ତେବେ ଯେଉଁ ଷ୍ଟୋର୍ର ଆଳୁ, ସେ ଆଳୁ ପହଞ୍ଚିବାରେ ବର୍ତ୍ତମାନ ଟିକେ ବିଳମ୍ବ ହେଉଛି, ସମସ୍ୟା ହେଉଛି। ଚାଷୀ ଆଳୁ ଯେଉଁଟାକୁ କୁହାଯାଉଛି, ସେ ଆଳୁ ସରିଗଲାଣି, ଶେଷ ହେବା ପରିସ୍ଥିତିରେ ଆସିଗଲାଣି, ଶେଷ ପର୍ଯ୍ୟାୟରେ ଅଛି, ଏବଂ ଯାହା ଅଳ୍ପ କିଛି କିଛି ଅଛି ସେଗୁଡ଼ିକ ଚଢ଼ା ଦରରେ ବିକ୍ରି କରାଯାଉଛି। ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ଜଣେ ଗ୍ରାହକ ଅଛନ୍ତି, ଖାଉଟି ଅଛନ୍ତି, ଆଳୁ ଦର ବୃଦ୍ଧିକୁ ନେଇକି ଆପଣ କ'ଣ କହିବେ?
କେମିତି ବର୍ତ୍ତମାନ ଆଳୁ ଦର ତ ବଢ଼ି ଚାଲିଛି, ଆଳୁ ଚାଷୀ ଆଳୁ ତ ନାହିଁ, ଏଇ ଯୋଉ ଇଏ ଆଳୁ ଉପରେ ରେଟ୍ ବଢ଼ି ଚାଲିଛି ଆଉ 20 ଟଙ୍କା ନା କେଜି ହେଉଛି ଆଉ। ଆଳୁ ତ ମେନ୍ ମେନ୍ ପରିବା ନା, ସେଥିପାଇଁ ଆଳୁ ଟିକେ ରେଟ୍ ହେଇଗଲା ମାନେ ଆମକୁ କଷ୍ଟ ଲାଗିବ ନିହାତି ଭାବରେ। ଅନେକ ଜନସାଧାରଣଙ୍କ ପାଇଁ ଆଳୁ ଠାରୁ ଦୂରରେ ରହିବା କଷ୍ଟକର, ଏକମାତ୍ର ପରିବା ଯାହାଠାରୁ ଦୂରେଇ ରହିବା ପାଇଁ ଅନେକ କଷ୍ଟ ହୁଏ ପ୍ରାୟ ସମସ୍ତଙ୍କୁ। ଆମ ସହିତ ଛତ୍ର ବଜାର ବ୍ୟବସାୟ ସଂଘର ସମ୍ପାଦକ ଅଛନ୍ତି ଦେବେନ୍ଦ୍ରନାଥ ସାହୁ, ମହାଶୟ ସ୍ୱାଗତ କରୁଛି। କ'ଣ ଦେଖୁଛନ୍ତି ସ୍ଥିତି, ଆମର ଆଳୁ ମ୍ୟାକ୍ସିମମ୍ କେଉଁ ଜାଗାରୁ ଆସେ, ରାଜ୍ୟ ଭିତରୁ କେତେ ଆସେ, ରାଜ୍ୟ ବାହାରୁ କେତେ ଆସେ, ବର୍ତ୍ତମାନ ସମସ୍ୟା କେଉଁଠି ରହୁଛି? ଦେଖନ୍ତୁ, ଆଳୁ ଆମ ରାଜ୍ୟରେ ଏତେ ଚାଷ ହେଇନି, ଚାଷ ହେଇଛି ଅଳ୍ପ ହେଇଛି, ଆଉ ବେଙ୍ଗଲରେ ଆଉ UP ଏସବୁ ଜାଗାରେ ଚାଷ ହେଇଛି, କିନ୍ତୁ ବେଙ୍ଗଲରେ ଯେଉଁ ଚାଷ ହେଇଛି ସେଠି ଯେଉଁ ଚାଷୀ ଆଳୁ ଆସୁଥିଲା ତା ରେଟ୍ଟା କମ୍ ଥିଲା, ଚାଷୀ ଆଳୁଟା ପ୍ରାୟ ସରିଗଲାଣି ଆଉ ଆସୁନି, ଏମିତି ଗୋଟେ ଅଧେ ଗାଡ଼ି ଆସୁଛି ମାର୍କେଟକୁ, କିନ୍ତୁ ଅବି ଷ୍ଟୋର ଆଳୁ ଷ୍ଟୋର ଖୋଲିଲେ ବର୍ତ୍ତମାନ ଷ୍ଟୋର ଆଳୁଟା ଆସିବା କଥା। ଅବି ବେଙ୍ଗଲରେ ତାଙ୍କର ପଞ୍ଚାୟତ ନିର୍ବାଚନ ଚାଲିଛି ଯାହାକି 14-15 ତାରିଖ ପରେ ସରିବ, ସେଥିପାଇଁ ତାଙ୍କର ଯେଉଁ ଲେବର ସେଠି ଅଛନ୍ତି କୌଣସି ଷ୍ଟୋର ତାଙ୍କର 500 ପାଖାପାଖି ହାରାହାରି ଷ୍ଟୋର ଅଛି ବେଙ୍ଗଲରେ, ସେଠି ଏତେ ଷ୍ଟୋର ଖୋଲିନି, ଖୁବ୍ ହେଲେ 8-10ଟି ଷ୍ଟୋର ଖୋଲିଛି, ତ ସବୁ ଆମେ ନିର୍ଭର କରୁଛୁ ୱେଷ୍ଟ ବେଙ୍ଗଲ ଉପରେ, ସେଠୁ ଆଳୁଟା ସଫିସିଏଣ୍ଟ ଆସିଲେ ଏଠି ରେଟ୍ଟା ହୁଏ। କିନ୍ତୁ ବର୍ତ୍ତମାନ କ'ଣ ପ୍ରାଇସ୍ କ'ଣ ଅଛି ଆପଣଙ୍କର, ତ ଗୋଦାମ ଅଛି ଆପଣଙ୍କର, ଗୋଦାମରେ ବର୍ତ୍ତମାନ ଦର କେମିତି ରହିଛି, ଖୁଚୁରା ବ୍ୟବସାୟୀମାନେ କେତେରେ ବିକୁଛନ୍ତି? ଏ ଦେଖନ୍ତୁ, 1450-1480 ଆଜି ହୋଲସେଲିଂ ରେଟ୍ ହେଇଛି, ମାନେ 14.80 ରୁ 14.80 ଭିତରେ ହୋଲସେଲିଂ ବିକ୍ରି ହେଉଛି, ତ ସେଇ ହିସାବରେ ଛତ୍ର ବଜାର ଖୁଚୁରା ବାଲା ଏଇ ତ ଆଜି ସକାଳେ ବିକୁଥିଲେ 50 ଟଙ୍କା ଧଡ଼ା ତିନି କିଲୋକୁ, ତ ଏଇଟା ଏଇ 10-12 ଦିନ ଟିକେ ରହିବ ଯାହାକି 15-16 ତାରିଖ ପର୍ଯ୍ୟନ୍ତ, କାହିଁକିନା ସବୁ ଯାକ ଷ୍ଟୋର ଖୋଲିଲେ ସଫିସିଏଣ୍ଟ ଆଳୁଟା ଆସିପାରିବ। ଆଉ ଆମ ଓଡ଼ିଶାରେ ଯେଉଁ ଅଛି 8-10ଟି ଷ୍ଟୋର ସେମାନେ ଯଦି ଖୋଲିବେ ତାହେଲେ ବି ଆଳୁର ମାନେ ସର୍ଟେଜ୍ ହେବନି, କିନ୍ତୁ ତାଙ୍କର ପଞ୍ଚାୟତ ନିର୍ବାଚନ ପାଇଁ ସେଠି କୌଣସି ଷ୍ଟୋର ବିଶେଷ ଭାବରେ ଖୋଲିପାରୁନି, ତ 8-10ଟି ଷ୍ଟୋର ଖୋଲିଲେ ସବୁ ତ ଆମେ ନିର୍ଭର କରୁଛୁ ବେଙ୍ଗଲ ଉପରେ, ତେଣୁ ସେଠୁ ଆସିଲେ ଏଠି ସଫିସିଏଣ୍ଟ ଆସିଲେ ନିଶ୍ଚୟ 40-50 ଟଙ୍କା ଆଠଣା କମିବ, ଯେଉଁ ଆଠଣା ବଢ଼ିଯାଇଛି ସେ ଆଠଣା ନିଶ୍ଚୟ କମିଯିବ, କିନ୍ତୁ ଅବିକା ସେଭଳିଆ କୌଣସି ଭୟ ନାହିଁ, ତେଣୁ ଷ୍ଟୋରଟା ଯେପର୍ଯ୍ୟନ୍ତ ଖୋଲି ନାହିଁ ସେପର୍ଯ୍ୟନ୍ତ ବିଶେଷ ଭାବରେ ଆଳୁଟା ଆସିପାରୁନାହିଁ, ଆଳୁ କମିଯାଉ ଦର କମିଯାଉ କାରଣ ନିତ୍ୟ ବ୍ୟବହାର ଜିନିଷ ଆଳୁ ଏବଂ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ। ଯଦି କଟକର କଥା ଦେଖିଲେ ଏପଟେ ଯଦି ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ଆମ ପ୍ରତିନିଧି ଅଛନ୍ତି 1 ନମ୍ବର ହାଟରେ ଶୁଭକାନ୍ତ ପଢିଆରୀ। ଶୁଭକାନ୍ତ, କଟକରେ ମିଶ୍ର ପ୍ରତିକ୍ରିୟା ଆସୁଛି, କିଛି ଲୋକ ଗ୍ରହଣ କରୁଛନ୍ତି ଆଳୁ ଦର ବଢ଼ିବାକୁ, ଆଉ ଅନ୍ୟପଟେ କିଛି ଲୋକ ବିରୋଧ ବି କରୁଛନ୍ତି, ଭୁବନେଶ୍ୱର କଥା ଯଦି କହିବା କ'ଣ କହୁଛନ୍ତି? ସ୍ୱାତି, ଆମେ ଅଛୁ 1 ନମ୍ବର ହାଟରେ, ଯାହାକି ଜଣାପଡୁଛି ଗତକାଲି ଆଳୁ 15-3 ଟଙ୍କା ବଢି 18 ପହଞ୍ଚିଛି, ଯେମିତିକି ଦେଖିବେ ଗତ 2 ମାସ ମଧ୍ୟରେ ପାଖାପାଖି 7-8 ଟଙ୍କା ବଢିଲାଣି, କାରଣ ଫେବୃଆରୀ ମାସ 10 ଟଙ୍କା ଥିଲା, ଆଉ ଏବେ ସୁଦ୍ଧା 2 ମାସ ଭିତରେ 18 ଟଙ୍କାରେ ଆସି ପହଞ୍ଚିଲାଣି। ଆମେ ସିଧା ଯିଏ ଅଛନ୍ତି ଆଳୁ ବ୍ୟବସାୟୀ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେ କହୁଛନ୍ତି? ଆଜ୍ଞା, କ'ଣ ବର୍ତ୍ତମାନ ଦର କ'ଣ ଅଛି, ଆଳୁ ଦର କେତେ ରହିଛି? 17 ଟଙ୍କା। ଭାବୁଛନ୍ତି କି କିଛି କଳା ବଜାରୀ ହଉଛି ବୋଲି କିଛି ଲୁଚେଇକି ରଖିଛନ୍ତି ପଛରେ? ନା ନା, କଳା ବଜାର ପ୍ରଶ୍ନ ଉଠୁନି। ଯୋଉ ଦରକୁ ନେଇକି ଏ ବର୍ଷ ଏଇ ସମୟରେ କଣ ଏତିକି ଦର ରୁହେ କି ଆଳୁ? ନାଇଁ, ଗୋଟେ ବର୍ଷ ଗଲା ବର୍ଷ କମ ଥିଲା, ଆଉ ସବୁ ବର୍ଷ 20-22 ଆଳୁ ରୁହେ, କଣ 20-22 ପର୍ଯ୍ୟନ୍ତ ଯିବ ଆଳୁ ଆସ୍ତେ ଆସ୍ତେ। କମିବ କି ଦର କମିବ ନା ବଢିବ ପୁଣି? ସେଟା ମୁଁ କହିପାରୁନି, ଆମଦାନୀ ଦେଖିକି ଆଳୁ କମିବ, ଆମଦାନୀ ନଥିଲେ ଆଳୁଟା ବଢି ରହିବ। ଶୁଭକାନ୍ତ, ବର୍ତ୍ତମାନର ସ୍ଥିତି ଯାହା କହୁଛି ଆଳୁ, ଯାହା ସେମାନେ ବ୍ୟବସାୟୀମାନେ କହୁଛନ୍ତି ଚଳିତ ବର୍ଷ ଆଳୁ ଟିକେ ଉତ୍ପାଦନ କମିଛି, ତ ମେ ମାସରେ ଏଭଳି ଅବସ୍ଥା, ବର୍ଷ ସାରା କେମିତି ଆଳୁ ବେପାର ହେବ ଏବଂ କିଭଳି ଦର ବଢିବ, ସେ ନେଇ କ'ଣ କହୁଛନ୍ତି ବ୍ୟବସାୟୀ? ବ୍ୟବସାୟ ପ୍ରତିକ୍ରିୟା ଦେଉଥିଲେ ଆଳୁ ଦର ପୁଣି ଆହୁରି କିଛି ବଢିପାରେ ଯାହା ଅନୁମାନ କରାଯାଉଛି, 20-22 ଟଙ୍କାରେ ପୁଣି ଦର ପହଞ୍ଚି ପାରେ, କାରଣ ବର୍ତ୍ତମାନ ଦେଖିବେ 18 ଟଙ୍କାରେ ପହଞ୍ଚିଲାଣି, 15-17-18 ଟଙ୍କାରେ ପହଞ୍ଚିଲାଣି, ଆଉ କିଛି ଦିନ ପରେ ଯଦି ଆଳୁ ଆମଦାନୀ ଠିକ୍ସେ ନ ହୁଏ ତାହେଲେ ଏଟା 20-22 ଟଙ୍କାରେ ପହଞ୍ଚିବ, ତେଣୁ ଆହୁରି ଦର ବଢିବାର ଏବେଠୁ ସମ୍ଭାବନା ଦେଖାଦେଲାଣି, ତେଣୁ
ଦେଖିବେ ପୂର୍ବରୁ ଯେତେବେଳେ ଆଳୁ ଦର ବଢ଼ିଥିଲା କିଛି ଦିନ ତଳେ ପ୍ରାୟ 15 ଦିନ ତଳେ 15 ଟଙ୍କାରେ ଆସି ପହଞ୍ଚିଲା, ସେତେବେଳେ କୌଣସି ବ୍ୟବସ୍ଥା କରାଗଲା ନାହିଁ, ଯାହାଫଳରେ ଏବେ ବର୍ତ୍ତମାନ ଆସିକି 18 ପହଞ୍ଚିଲାଣି, ପୁଣି ଆଳୁ ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ଆମ ସହିତ ଜଣେ ଗ୍ରାହକ ଅଛନ୍ତି, ଆମେ ପଚାରି ବୁଝିବା ସାର, ସାର ବର୍ତ୍ତମାନ ଆଳୁ ଦର 18 ପହଞ୍ଚିଲାଣି, କାଲି ହଠାତ୍ ବଢ଼ିଛି ଦର, କ'ଣ କହିବେ ସାର? ଏଠି ତ ଆଜ୍ଞା 18 ଟଙ୍କା, ବାହାରେ ବି 20 ଟଙ୍କାରେ ମିଳୁଛି ଆଳୁ, ଏବଂ କିଛି ଦିନ ପୂର୍ବରୁ ଆଳୁ ଦର ଥିଲା 10 ଟଙ୍କା 12 ଟଙ୍କା ଥିଲା ଆଳୁ ଦର। ବହୁତ କଷ୍ଟ ହେଉଛି ଆଳୁ ବର୍ତ୍ତମାନ ଆଳୁ କିଣିବା ପାଇଁ, ଆଉ ଏହା ହେଲା କଥା। ଆଉ କ'ଣ ଦେଖୁଛନ୍ତି ଘଟଣାକୁ ଯୋଉ ବଢୁଛି କ୍ରମାଗତ? ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଏବଂ ଆମେ ବହୁତ ଦୂରରୁ ଆସୁଛୁ 18 ଟଙ୍କାର ଆଳୁ କିଣିବା ପାଇଁ, ସେଠି ବାହାରେ 20 ଟଙ୍କାର ଆଳୁ ମିଳୁଛି, ଏବଂ ଏହା ହେଲା କଥା। ଆଉ କ'ଣ ଭାବୁଛନ୍ତି, ମାନେ ଏଟା ଗୋଟେ କଳା ବଜାରୀ ନା ସରକାର ଦରକୁ ନିୟନ୍ତ୍ରଣ କରିପାରୁନାହାନ୍ତି? ଯେମିତିକି ସରକାର ଦରକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ସରକାର ଠିକ୍ରେ ମ୍ୟାନେଜ୍ କରିପାରୁନାହାନ୍ତି। ସାର୍ ପୂର୍ବରୁ ଯେମିତି ଦର ବଢ଼ିଲା ସେତେବେଳେ ହୁଏତ ପଦକ୍ଷେପ ନିଆଯାଇଥିଲେ, ଏବେ ଦର କମି, ଦର ନିଶ୍ଚିତ ଭାବରେ କମିଥାନ୍ତା, ନିଶ୍ଚିତ ଭାବରେ ଦର ଏବେ କମିଥାନ୍ତା। 18 ଟଙ୍କା ବୋଲି ଲୋକ କାନ୍ଦୁଛନ୍ତି, ଆମେ ତ ନେଇଯାଉଛୁ। ନିହାତି ଭାବରେ ଶୁଭକାନ୍ତ ଯାହା କହୁଛନ୍ତି, ଯଦି ରୋଷେଇ ଶାଳାର କଥା କହିବା, ରୋଷେଇ ଘରେ ପ୍ରଥମ ମୁଖ୍ୟ ଆମର ଯଦି ସାମଗ୍ରୀ ଥାଏ ଆଳୁ ଥାଏ, ଏବଂ ଯଦି ଆଳୁ ଦର ବଢ଼ିଯାଉଛି ନିହାତି ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିବା ସ୍ୱାଭାବିକ। ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ। ଆପଣ ଦେଖୁଥିଲେ ସିଧାସଳଖ 1 ନମ୍ବର ହାଟର ଦୃଶ୍ୟ। ଆଳୁ ବର୍ତ୍ତମାନ ଦର 18 ଟଙ୍କା ଛୁଇଁଛି ରାଜଧାନୀ ଭୁବନେଶ୍ୱରରେ, ଯାହାକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆସିବା ଅନ୍ୟ ଖବରକୁ। ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ବା ଇପିଏଫ୍ଓ ୱେବ୍ସାଇଟ୍ରୁ 2,70,00,000 ଲୋକଙ୍କ ବ୍ୟକ୍ତିଗତ ଏବଂ ପେସାଗତ ଡାଟା ଚୋରି ହୋଇଥିବା ମାମଲା ସାମ୍ନାକୁ ଆସିଛି। ଇଲେକ୍ଟ୍ରୋନିକ୍ ଏବଂ ଆଇଟି ମନ୍ତ୍ରଣାଳୟକୁ ଡାଟା ଚୋରି ନେଇ ଏକ ଚିଠି ଲେଖିଛନ୍ତି ଜାତୀୟ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର। ଚିଠି ଅନୁସାରେ ହ୍ୟାକର୍ସମାନେ ଇପିଏଫ୍ଓର ଆଧାର ସିଡିଂ ପୋର୍ଟାଲ୍ରୁ ଡାଟା ଚୋରି କରିଛନ୍ତି। ଇପିଏଫ୍ଓର ୱେବ୍ସାଇଟ୍ରେ ଥିବା ତ୍ରୁଟିର ଫାଇଦା ଉଠାଇ ହ୍ୟାକର୍ସମାନେ ଡାଟା ଚୋରି କରିଥିବା ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି। ୱେବ୍ସାଇଟ୍ରୁ ବ୍ୟକ୍ତିର ନାଁ, ପେସା ଏବଂ ଦରମା ସମ୍ପର୍କିତ ତଥ୍ୟ ଚୋରି ହୋଇଛି, ତା ସହିତ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଚୋରି ହୋଇଥିବା ଆଶଙ୍କା କରାଯାଉଛି। ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠାରୁ ଲୋକପ୍ରିୟ ବିଶ୍ୱ ନେତା। ଏ କ୍ଷେତ୍ରରେ ସେ ଆମେରିକା ରାଷ୍ଟ୍ରପତି ଶକ୍ତିଶାଳୀ ବ୍ୟକ୍ତି ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ମଧ୍ୟ ଆଗରେ ଅଛନ୍ତି। ଫେସବୁକ୍ରେ ମୋଦିଙ୍କର 4,32,00,000 ଫଲୋଅର୍ ରହିଛନ୍ତି, ଯାହାକି ଟ୍ରମ୍ପଙ୍କ ଫଲୋଅର୍ ସଂଖ୍ୟାରେ ପ୍ରାୟ 2 ଗୁଣ। ଫେସବୁକ୍ରେ ଟ୍ରମ୍ପଙ୍କର 2,31,00,000 ଫଲୋଅର୍ ଅଛନ୍ତି ବୋଲି କମ୍ୟୁନିକେସନ ସଂସ୍ଥା ଭର୍ସନ୍ ମାର୍ସେଲ୍ର ପକ୍ଷରୁ ଜଣାପଡ଼ିଛି। ତେବେ ଟ୍ୱିଟର ଫଲୋଅର୍ ଦୃଷ୍ଟିରୁ ଟ୍ରମ୍ପ ମୋଦିଙ୍କଠାରୁ ଆଗରେ ଅଛନ୍ତି। ଟ୍ରମ୍ପଙ୍କର 5,14,00,000 ଟ୍ୱିଟର ଫଲୋଅର୍ ଥିବାବେଳେ ମୋଦିଙ୍କର 4,23,00,000 ଫଲୋଅର୍ ଅଛନ୍ତି। ଏ ଅଧ୍ୟୟନ କରିବାକୁ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କର ପ୍ରାୟ 650 ବ୍ୟକ୍ତିଗତ ଏବଂ ବିଭାଗୀୟ ଫେସବୁକ୍ ପେଜ୍କୁ ବିଶ୍ଳେଷଣ କରାଯାଇଥିଲା। ଏ ଅଧ୍ୟୟନରୁ ଆହୁରି ଜଣାପଡ଼ିଛି ମୋଦିଙ୍କର ଫେସବୁକ୍ ଫଲୋଅର୍ ସଂଖ୍ୟା ଅଧିକ ଥିଲେ ମଧ୍ୟ ଇଣ୍ଟରାକ୍ସନ ବା ମତ ବିନିମୟ ଦୃଷ୍ଟିରୁ ଟ୍ରମ୍ପ ଅଛନ୍ତି ଆଗରେ। ଗତ 14 ମାସରେ ଟ୍ରମ୍ପଙ୍କ ଫେସବୁକ୍ ପେଜ୍ରେ 20,49,00,000 ଲାଇକ୍, କମେଣ୍ଟ, ସେୟାର ଆସିଥିବା ବେଳେ ମୋଦିଙ୍କ ପେଜ୍ରେ 11,36,00,000 ରହିଛି। ଟ୍ରମ୍ପ ମଧ୍ୟ ଦିନକୁ ସର୍ବାଧିକ ସଂଖ୍ୟାରେ ପୋଷ୍ଟ କରନ୍ତି, ଏ କ୍ଷେତ୍ରରେ ମଧ୍ୟ ମୋଦି ପଛରେ ଅଛନ୍ତି। ସମୟ ବୁଲେଟିନ୍କୁ ଏଠି ରଖିବା, ନମସ୍କାର।